let him pass. सत तो किछि बि नुहे मम्मी, ए लोक देखाणिया बाहाघर, मिछ संपर्क, मिछ सिंदूर, सब तेठी मिछ। तथापि मते कोन पे एसब एते कष्ट दोजे, मते कोन पे दुख लागुचे, काहे कि मु कांदुचे। ऋतु वासरु तू जाए छाती तले साईती छी तोरा स्मृति सब इंग्लिश मीडियम पे केते बड़े हृदय रु कहउछती केते बड़े अभिनय करउछती किछि भी बुझि हेउनी ताकर ए कथा को चिकित्र माइंड करुची मम्मी जब भी हुए नहीं हेले जत्ते बड़े ये मो साथी रे थांती मते डर लगेनी किंतु ए सब तो मिछ ना ये सब बड़े तो मो संग रे रहिबेनी लागे गाले छारी तू थारी थान दिले जीते दूरे थीले देवी मो कानी बढ़ी हेले जेते दिन साथी रे थिबी से श्याम को तुम आखपाखे आसवाक देवी आईटा रामगस्त्र प्रमिश छि कि घरे एते बड़ कांड करके दी जन जाक एठी लुचिके ठिया हिचो नहीं प्लीज का कोई बनी आंटी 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 प्लीज प्लीज तमे का कोई बनी छाड़ छाड़ मते छाड़ मते घरे गोटे गुंडा को लुचे के रखिचो कोच को ना प्लीज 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 आंटी एबे मु तो कथा बुझुछि रह मां मां आंटी फाटी चल मां मां तू मत माड खुआई थिलु ना देख माँ को तो कम माड़ खुआउ खाली मो मुहर नुहे तम भाग्य भी पड़ब माने कही दब तो समस्त जहा कही दियो कही दियो कौन हम मोर बस मोर टे इम्प्रेशन बैड हो आई चिकी को एक्सेप्ट करने भे। बस हेले तमर तुम्हें तुम कथा भाव तुम तो फुटी कोर्टे भी मिले टा टा मनुष को बहुत तल को नहीं आसे यार ए ए ए गुंडा कौन कहलु कौन कहलु कौन कहलु रु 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 आंटी रु ता कथा छाड़ छाड़ ता कथा तुम्हें मो संगे आगे हाथ मिसेल देख चिकी की धरी से फेरार हो ताकू ता चिकी मिली जब आ मत मत मो राम आमको तुम टंका मिल जाए माने माने तुम पुह को कौन कौ ताले एबे तो प्लान टा कौन प्लान तो पूरा सॉलिड अच्छी सॉर्टेड
जहाँ चिक्की को ए घर सबुदिन बाहर को पठेब आ राम राम सबुदिन मोर हो जाए आउ बस गोटे रातिर कथा चिक्की ତାପରେ ଆମ ଦୁଇ ଜଣଙ୍କ ଭିତରେ କେହି ବି ଆସିବେନି ଆଉ ଯଦି ସେ ରାମ ଆସିବାକୁ ଚେଷ୍ଟା ବି କରେ ତାହେଲେ ତାକୁ ସବୁଦିନ ପାଇଁ ମୁଁ ନିଦରେ ଶୋଇଦେବି ତାପରେ ଆମେ ବହୁତ ଆରାମରେ ହନିମୁନ୍ କରିବୁ ଆଉ ଆମକୁ କେହି ବି ଡିଷ୍ଟର୍ବ କରିବେନି ଦେଖ ସିଆ ଏବେ ଯାହା ବି କରିବୁ ଟିକେ ଭାବି ଚିନ୍ତି କରିବୁ କାହିଁକି ନା ତୁ ଶ୍ୟାମ କଥା ମିଛ କହିଛୁ ବୋଲି ରାମ ଆଉ ଚିକି ଜାଣିଛନ୍ତି ଆଉ ଏବେ ଚିକି ସାଙ୍ଗରେ ରାମ ଅଛି ଆଉ ରାମ ହେଉଛି ଗୋଟେ ଓକିଲ ମାନେ ଏ ସହରର ସବୁଠୁ ବଡ଼ ଓକିଲ ଆଉ ମିଛ ଧରିବା ତା ବା ହାତରେ ଖେଳ ଆଉ ଏଇଟା ଯେମିତି ତୁ ଭୁଲି ନ ଯାଉ ନା ଛୁଟି ପିଟି ସରି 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 ସେମିତି କିଛି ବି ହବନି ମୋ ସହିତ ନା ଚିକି ଯାଇବ ନା ରାମ ବାସ୍ କାଲି ସକାଳ ହେବ ଚିକି ପାଇଁ କାଳ ଆଉ ମୋ ପାଇଁ ନୂଆ ଆରମ୍ଭ କିନ୍ତୁ ଏବେ ଏଇଟା ବି ମୋ ଶାଶୁ ଘର ଆଉ ଗୋଟେ କଥା ମନେ ରଖ ଏଇ ଯୋଉ ମିଛ ଆଉ ଭୁଲ ବେଶୀ ଦିନ ତିଷ୍ଠି ପାରେନି ଆଉ ତୁ ଯୋଉ ମିଛର ପାହାଡ଼ ଉପରେ ଛିଡ଼ା ହେଇଛୁ ସେ ପାହାଡ଼ ଦିନେ ନା ଦିନେ ଭୁଷୁଡ଼ିବ ଆଉ ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିବ ଯେମିତି ତା ନା ତା ଲକ୍ ସବୁକିଛି ମୋର ହେଇଛି ଠିକ୍ ସେମିତି ରାମ ବି ମୋର ହେବେ ମୋ ସତ କେହି ବି ଜାଣିପାରିବେନି କେହି ବି ନୁହେଁ ବାସ୍ ଆଉ କିଛି ସମୟ ଆଉ କିଛି ସମୟ ପରେ ଚିକିର ଖେଳ ଶେଷ ହେଇଯିବ ଆଉ ରାମ ରାମ ସବୁଦିନ ପାଇଁ ମୋର ହେଇଯିବେ ସେଥିପାଇଁ ମୋତେ ଟିକେ ବହୁତ ଭଲସେ ମେକଅପ୍ କରିକି ରେଡ଼ି ହେବାକୁ ପଡ଼ିବ ଯେମିତିକି ରାମଙ୍କ ନଜର ମୋ ଉପରୁ ଗୋଟେ ମିନିଟ୍ ପାଇଁ ବି ହଟିବନି ମେକଅପ୍ ନେଇ ସିନା ବ୍ୟୁଟିନେସ୍କୁ ବଢ଼େଇଦେବ ଆଉ ସୁନ୍ଦର ଦେଖାଯିବ କିନ୍ତୁ ଏଇ ସୁନ୍ଦର ଚେହେରା ପଛରେ ଯେଉଁ ସତ ଲୁଚିକି ରହିଛି ତାକୁ କେମିତି ଲୁଚେଇବ ରୁହି ମ୍ୟାଡ଼ାମ୍ କ'ଣ ହେଲା ରୁହି ନା ଶୁଣିକି ଡରିଗଲ ନାଇଁ ରାମ ତମ
ତମେ ସତକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସେଇଟା କେବେ ଲୁଚିକି ରହିନି କି ରହିବ ନା। ଏଇଟା ସତ ଯେ ତମେ ସିଆ ନୁହ, ତମେ ରୁହି। ପ୍ରକୃତ ସିଆ ହେଲା ମୁଁ। କଣ ହେଲା ରୁହି, ନିଜ ସତ ଜାଣି ସାରିଲା ପରେ ଡର ଲାଗୁଛି? ଏବେ କଣ ହବ ଏଇଆ ଭାବୁଛୁ ନା? ତତେ କହିଥିଲି ନା ମମି କେବେ ଅନ୍ୟାୟ ସହନ୍ତିନି ବୋଲି, ଆଉ ଏବେ ଦେଖ ସେଇଆ ହିଁ ହେଲା। ଆଜି ଯାଏଁ ତୁ ମୋ ପରିବାରକୁ ନିଜ ପରିବାର କହି ମୋଠୁ ଦୂରେଇ ରଖିଥିଲୁ, ଏବେ ତ ଅସଲ ଚେହେରା ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଗଲା ନା? ଚାଲ ଏବେ ସମସ୍ତଙ୍କ ସାମ୍ନାରେ ସତ କ'ଣ କହିବୁ। ଏ ଯାଏଁ ତ ଖାଲି ଏତିକି କରିଛି, ଆଉ ଏବେ ଇଏ ଯଦି ସମସ୍ତଙ୍କ ସାମ୍ନାରେ ସତ କଥା କ'ଣ ନ ମାନନ୍ତି, ୟାଙ୍କର ମୁଁ ଏମିତି ଅବସ୍ଥା କରିବି ସ୍ୱପ୍ନରେ ସତ ଭାବି ନ ଥିବେ। ଆରେ ବାବା କ'ଣ ହେଇଛି ତ କହ। ଇଏ ଆମ ସମସ୍ତଙ୍କୁ ଧୋକା ଦେଇଛନ୍ତି। ତମେ ଏବେ ଜାଣୁଛ ସେ ଧୋକା ଦେଇଛି ବୋଲି, କିନ୍ତୁ ତା ଥୋବଡ଼ା ମୁଁ ଯେଉଁଦିନଠୁ ଦେଖିଥିଲି ସେଇଦିନଠୁ ମୁଁ ଜାଣିଛି ଇଏ ସମସ୍ତଙ୍କୁ ଧୋକା ଦେଉଛି ବୋଲି। ତମେ ତ ୟା ପାଇଁ ପୁରା ଗାନ୍ଧାରି ପାଲଟି ଯାଇଛ, ତମେ କେମିତି ଜାଣିବ? ସିଆ ମୁଁ ଏସବୁ କ'ଣ ଶୁଣୁଛି, ଏମାନେ ଯାହା ସବୁ କହୁଛନ୍ତି କ'ଣ ସତ? ହଁ ଜେଜେମା, ଆଜି ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ମିଛ କହି ସିଆର ଜାଗା ନେଇ ରହିଥିଲା। ନାଇଁ ଆଈ, ସେମିତି କିଛି ବି ନାହିଁ, ଏ ମିଛ ହଉଛି। ମିଛ ମୁଁ ନୁହଁ, ତୁ କହୁଛୁ, କାହିଁକି ନା ପ୍ରକୃତ ସିଆ ତୁ ନୁହଁ ମୁଁ। କାମିନୀ,
ତମେ ନିଜ ଆଖିରେ ସବୁ ପ୍ରମାଣ ଦେଖିସାରିଲା ପରେ ତମେ ଏଇଭଳି ଗୋଟେ ମିଛେଇ ଆଉ ଧୋକାବାଜ ଝିଅକୁ ସିଆ ବୋଲି କହିପାରିବ? ଆରେ ତମକୁ କହିଲେ କ'ଣ ହବ? ତା ପାଇଁ ତମେ ଏମିତି ଅନ୍ଧ ହେଇଯାଇଛ ଯେ ତା କଥାରେ ପଡ଼ି ଚିକି ବୋହୂମା ଉପରେ ଅତ୍ୟାଚାର କରି ଚାଲିଛ, ପରୀକ୍ଷା ପରେ ପରୀକ୍ଷା ନେଇ ଚାଲିଛ। ଆଚ୍ଛା ଚିକି ବୋହୂମା, ତମେ ଏପର୍ଯ୍ୟନ୍ତ ଏ ସତକୁ କାହିଁକି ଲୁଚେଇକି ରଖିଥିଲ? ଜେଜେବାପା, ଏ ରୁହି ତାର ନିଜର ସତ ପରିଚୟକୁ ଲୁଚେଇ ସମସ୍ତଙ୍କୁ କେମିତି ଭୁଆଁ ବୁଲେଇଛି ଏକଥା ମୁଁ କହୁଛି, ଶୁଣନ୍ତୁ। ନା ନା, ଏ ମିଛ କହୁଛି, ମୁଁ କହୁଛି ସତ କ'ଣ? ତୁ ଯେମିତି ଆମ ସମସ୍ତଙ୍କୁ ଧୋକା ଦେଇ ମୋ ସିଆର ଜାଗା ନେଇଥିଲୁ, ଠିକ ସେମିତି ତୁ କରିଥିବା କର୍ମ ପାଇଁ ତତେ ଆଜି ପନିଶମେଣ୍ଟ ମିଳିବ। ମାନେ ମୁଁ ସ୍ୱପ୍ନ ଦେଖୁଥିଲି, ସେ ଚିକି ମତେ ମୋ ସ୍ୱପ୍ନରେ ବି ହଇରାଣ କରୁଛି, ନା ମତେ ଶାନ୍ତିରେ ରଖେଇ ଦଉଛି, ନା ଶୁଆଇ ଦଉଛି, ଖାଲି ମମି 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 ଉଫ୍। ହେଲେ ମୁଁ ତାକୁ ଜମା ଛାଡ଼ିବିନି। ବାସ୍, ତୁ ଆଜି ଜାଣିବୁ ଚିକି ଯେ ରୁହି କ'ଣ, ଆଉ କିଛି ସମୟ ରହିଯା, ତାପରେ ଗୋଟେ ବଡ଼ ଧମାକା ହବ ଆଉ ଏଇସବୁର ପର୍ମାନେଣ୍ଟ ସଲ୍ୟୁସନ୍ ହେଇଯିବ। ସମସ୍ତେ ରେଡି, ଏବେ ଆମେ ଯିବା, ଏଠି ଯଦି ଲେଟ୍ ହେଇଯିବ ପୁଣି କ'ଣ ହବ? ହବ ଆଉ କ'ଣ, ଅନର୍ଥ ତ ହେଇସାରିଛି। ତୁ ଦେଖିଲୁ ନା ମାଧବୀ, ଯୋଉ ପିଲା ଖାଲି ପାଦରେ ଚାଲିବା ପାଇଁ ବି ପସନ୍ଦ କରେନି, ଆଜି ସେ ପିଲା ସେ ଝିଅ ପାଇଁ ଚଟାଣରେ ଶୋଇବାକୁ ରାଜି ହେଇଗଲା। ସେ ଚିକି ମୋ ନାତିକୁ ଗୁଣି କରିକି ରଖିଛି। ମା, ଗୋଟେ କଥା କହିବି, ଖରାପ ଭାବିବେନି, ବିଚାରି ସିଆର ଦୁଃଖ ଆଉ ମୁଁ ଦେଖିପାରୁନି, ତା ଆଖି ସାମ୍ନାରେ ତା ଅଧିକାରକୁ ଆଉ କେଉଁ ଝିଅ ନେଇଯିବ, ବିଚାରେ କେମିତି ଶୋଇବ କହିଲେ, ଯେତେବେଳେ ହାଡ଼ ମାଂସର ଶରୀର ନା, କଷ୍ଟ ହବନି।
ସବୁ ସହିପାରିବି ମୁଁ। ମୁଁ ବ୍ୟସ୍ତ ହୁଅନି କି ମୋ ପାଇଁ ଟେନସନ୍ ନିଅନି, ଯାହା ମୋ ଭାଗ୍ୟରେ ଅଛି ସେଇଆ ହିଁ ହବ। ମାନେ ତୋ ଭାଗ୍ୟରେ ତ ରାଣୀ ସୁଖ ଲେଖା ଅଛି, ଖାଲି ସେ ଅନାଥ ଝିଅ ପାଇଁ ତୁ ଏତେ ଦୁଃଖ ପାଉଛୁ। ମାରେ ମୋତେ କ୍ଷମା କରିଦେ, ଗୋଟେ ଛୋଟିଆ ଭୁଲ ପାଇଁ ଏତେ ସବୁ ଘଟଣା ଘଟିଗଲା। ଏଥିରେ କାହାର କିଛି ବି ଭୁଲ ନାହିଁ ଆଈ, ମୋର ତ ଛୁଆବେଳୁ ଏମିତି ହରେଇବାର ଅଭ୍ୟାସ ଅଛି। ପିଲାବେଳେ ମମାଙ୍କୁ ହରେଇଲି, ଆଉ ତାପରେ ଭାବିଥିଲି ସବୁ କିଛି ମିଳିଗଲା, ହେଲେ ତାପରେ ରାମକୁ ବି ହରେଇଦେଲି ଆଈ। ଏସବୁ ଯାହା କିଛି ବି ହଉଛି ସେଥିପାଇଁ ସେ ଚିକି ହିଁ ଦାୟୀ। ହଁ, କେବଳ ତାହାରି ପାଇଁ ମୋ ପରିବାରଟା ଆଜି ଛାରଖାର ହେଇଗଲା। କାଶ ରାମ ଏସବୁ ବୁଝିପାରନ୍ତା କି। ତୋର